ହଉଛି ମଟନ୍ ଚାଚା ନାହାନ୍ତି ସେ ଆଜି ଆସିନାହାନ୍ତି ଆଜି ଆସିନାହାନ୍ତି କହିଦିଅନ୍ତୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କେମିତି ଅଛ ସକାଳୁ ସକାଳୁ ଫୁନମୁନ ଖେଳ ନା କହିଦେନି ଗୁଡ୍ ମର୍ଣ୍ଣିଂ କହିଦେ କଣ ନାଇଁ ଦିନରେ ଭୂତ ନା ଆମ ଘରେ କୋଉ ଭୂତ ଅଛି କୋଉ ଭୂତ କୋଉ ଭୂତ କୋଉ ଭୂତ କଣ ବୁଦ୍ଧି ଦେବେ କଣ ଅଛ କଣ ଅଛ ଗୁଡ୍ ମର୍ଣ୍ଣିଂ ନମସ୍କାର ଚାଲ ଚାଲ ହାତ ଧରିକି ହାତ ଯୋଡିକି କେମିତି ଅଛ ଭଲ ଅଛ ନା ଏଇଟା କ'ଣ ତୋର କ'ଣ ସେଇଟା ଏଇଟା ଧରିଛୁ ସେଇଟା କ'ଣ ଝିଅ ଧରିଛୁ ଏ ତ ଝିଅ ଖାଇବା ଦେଇଛୁ ଦେଇନୁ देखा ଆଚ୍ଛା गाय गाय ଚା जा ଚା जा